ଆମର ଇନର ୱାର୍ଲଡ଼ରେ କେମିତି ଆମେ ଡିସିସନ୍ ନେଉ। ଆମ ଭିତରେ ବହୁତ ଲେୟାର ଅଛି, କନସିୟସନେସ୍, ସବକନସିୟସନେସ୍ ଅଛି, ୱିଜଡମ୍ ଅଛି, ମାଇଣ୍ଡ ଅଛି, ବ୍ରେନ୍ ବି ଅଛି, ସିଏ ବି ଅର୍ଡ଼ର ଶୁଣିବ କରିବ, ବହୁତ ବିଭିନ୍ନ ଲେୟାର ଅଛି। ସିଗମଣ୍ଡ ଫ୍ରଏଡ୍ ତାଙ୍କର ସାଇକୋ ଆନାଲିସିସ୍ରେ ସେ ଇଟ୍ ଇଗୋ ସୁପର ଇଗୋ ଭିତରେ ଆନାଲିସିସ୍ କରିଥିଲେ। ଆଷ୍ଟ୍ରୋଲୋଜିକାଲି ମଧ୍ୟ ଆମେ ଆକୁ ବି ଆନାଲିସିସ୍ କରିପାରିବା। ଇଟ୍ ହେଉଛି ନିଜର ଆଇଡେଣ୍ଟି, ଇଗୋ ହେଉଛି ଆମେ ମୁଁ କ'ଣ କରିବାକୁ ଅଛି, ଆମର ଆମେ ଯାହା କରିବାକୁ ଚାହୁଁଛୁ ସାଙ୍ଗେ ସାଙ୍ଗେ କରିଦେବାକୁ କୁହାଯାଏ ଇଟ୍। ସୁପର ଇଗୋ ଯେଉଁମାନେ ଯେଉଁଟା ଇଟ୍ରେ ହେଉଛି ଆମେ ଭଲ କରିପାରିବା, ମନ୍ଦ କରିପାରିବା, ଯାହା ଇଚ୍ଛା ହୁଏ କରିପକାଉ। କିନ୍ତୁ ସୁପର ଇଗୋରେ ଏ ଫ୍ରଏଡ଼ଙ୍କର ଆନାଲିସିସ୍ ଅନୁସାରେ ସୁପର ଇଗୋରେ ଯେଉଁଟା ରାଇଟ୍ ଆମେ କରୁ, ଯେଉଁଟା ରାଇଟ୍ ନୁହଁ ରଙ୍ଗ କରୁନା, ସେମିତିଆର କିଛି ମାଇଣ୍ଡ ଅଛି ଲୋକଙ୍କର, ସେ ସେଭଳି ଫଲୋ କରନ୍ତି। କିନ୍ତୁ ଇଗୋ ଇଗୋ ହେଉଛି ଦୁଇଟାରେ ବାଲାନ୍ସ ରଖେ, କେତେବେଳେ ଯାହା ମନ ହେବ କରିଦେବ, କେତେବେଳେ ଯେଉଁଟା କରିବା କଥା ନୁହଁ ଆଦୌ କରିଦିଏ ନା। ଏଇ ତିନିଟାକୁ ନେଇକି ଆମର ଲାଇଫ୍ରେ ଚାଲିଥାଏ। କିନ୍ତୁ ଆମର କୋର୍ ଅଫ୍ ହାର୍ଟରେ, ଆମ ଭିତରେ, ଆମର ଭିତର ମାଇଣ୍ଡରେ ଆମେ ଯେଉଁ ନିଷ୍ପତ୍ତି ନେଉ ସେଇଟା କେମିତି ନେଉ, କିଛି ଲୋକ ପୁରା ଏକଜାମ୍ ଲାଇଫ୍ ସାରା ଭଲ ନେଇକି ଯାଆନ୍ତି, କିଛି ଲୋକ ଭଲ ନେଇପାରନ୍ତିନି, ସବୁବେଳେ ମିଷ୍ଟେକ୍ କରିକରି ସେ ମିଷ୍ଟେକ୍ରୁ ହିଁ ଶିଖିଥାନ୍ତି, ଆଉ ବହୁତ ମିଷ୍ଟେକ୍ କଲା ପରେ ହିଁ ସୁଧୁରିଥାନ୍ତି। ଏମିତି କାହିଁକି ହୁଏ? ଯେଉଁମାନେ ଆମର ଭିତରେ ଯେମିତି ବୁଝିବାକୁ ହେଲେ ବୋର୍ଡ ଅଫ୍ ମିଟିଂ ବସିଥାଏ, ବୋର୍ଡ ଅଫ୍ ମିଟିଂରେ ତା'ର ଜଣେ ମ୍ୟାନେଜର ଥିବ, ଜଣେ ତା'ପରେ ଆଉ ଜଣେ ଫଲୋଅର୍ ଥିବେ, ବିଭିନ୍ନ ବୋର୍ଡ ଅଫ୍ ମେମ୍ବର ଥିବେ। ସେମିତି ଆମ ଭିତରେ ଅଛି, ଆମ ଭିତରେ ଅଛି ମାଇଣ୍ଡ ଅଛି, ତା ସହିତ ଆମର କନସିୟସନେସ୍ ଅଛି, ୱିଜଡମ୍ ଅଛି, ଆଉ ଆମର ନଲେଜ୍ ବି ଅଛି। ଏସବୁ ଆମେ ଆକୁ ଯଦି ଠିକ୍ ଭାବରେ ଜଣେ ବ୍ୟବହାର କରିପାରିବ ସେ ଠିକ୍ ତା'ର ଡିସିସନ୍ ନେବ। ଏଣୁ ମାଇଣ୍ଡ କ'ଣ କରେ? ମାଇଣ୍ଡ ହେଉଛି ଯେ କି ଚନ୍ଦ୍ରଙ୍କ ସହିତ ସମ୍ବନ୍ଧ ଅଛି। ଆମର ମାଇଣ୍ଡ ସବୁବେଳେ କ'ଣ କରେ? ସବୁ କାମକୁ କରିଦେବାକୁ ଜଲ୍ଦି ଜଲ୍ଦି ଚାହେଁ। ଯେଉଁମାନଙ୍କର କାମ କିଏ କରିବ, ମଙ୍ଗଳ କରିଥାନ୍ତି, ଆକ୍ସନ୍ ସବୁ ଆମ ଭିତର ଏକ ସେ ଯଦି ମାଇଣ୍ଡ ଚିନ୍ତା କଲା ମଙ୍ଗଳ କ'ଣ କରିବ, ସାଙ୍ଗେ ସାଙ୍ଗେ କରିବାକୁ ବାହାରିବ। କିନ୍ତୁ ସେ ମଙ୍ଗଳଙ୍କର କିଛି ନଥିବେ, ସେ ଫଟ୍ କିନା କରିଦେବାକୁ ଚାହିଁବେ। ଯେଉଁମାନଙ୍କର ଜାତକରେ ମଙ୍ଗଳ ବହୁତ ନିଚେରେ ଥାନ୍ତି, ମଙ୍ଗଳ ଯେଉଁମାନଙ୍କର ରାହୁରେ ରାହୁ ମଙ୍ଗଳ ଯୁକ୍ତ ହୋଇକି ଥାନ୍ତି, ସେ ବ୍ୟକ୍ତି କ'ଣ କରିବେ, କରିଦିଏ ସାଙ୍ଗେ ସାଙ୍ଗେ ଯାହା ଭଲ। ରାହୁ ମଙ୍ଗଳ ଯୁକ୍ତ ଥିବା ବ୍ୟକ୍ତି ବହୁତ ମିଷ୍ଟେକ୍ କରନ୍ତି, ବହୁତ ଭୁଲ କାମ କରନ୍ତି, ଯାହା ମାଇଣ୍ଡକୁ ଆସିଲା ଡ୍ୟାରିଂ ହୋଇକି କରିଦିଅନ୍ତି, ବହୁତ କଷ୍ଟ ପାଆନ୍ତି ସେମାନେ। କିନ୍ତୁ ଆମକୁ ବୁଦ୍ଧି ଲଗାଇବାକୁ ଅଛି। ବୁଦ୍ଧି କିଏ ଦେବେ? ବୁଦ୍ଧ ଦେଇଥାନ୍ତି, ବୁଦ୍ଧ ଗ୍ରହ ଦେଇଥାନ୍ତି, ଯେଉଁମାନଙ୍କର ନଲେଜ୍ ଭଲ ଥାଏ। ବୁଦ୍ଧ ଗ୍ରହ ଯେଉଁ ସବୁ ଡାଟା ଅଛି, ସବୁ ପ୍ରେଜେଣ୍ଟ ଡାଟା ସବୁ ସାଙ୍ଗେ ସାଙ୍ଗେ ଜଣାଇଦେବେ, ଏଇ କାମ ପାଇଁକି ଏସବୁ ଏଇଭଳିଆ କରିଥିଲେ, ସବୁ ନେଟ୍ରୁ ଦେଖିବା ଜାଣିବା। ଆମେ ସବୁ କାମ ବେଳେ କୌଣସି କାମ କରିବାକୁ ହେଲେ ଏକ୍ସପିରିଏନ୍ସକୁ ଯାଉ, ସବୁ ଅପ୍ ଟୁ ଡେଟ୍ ନଲେଜ୍କୁ ପାଇବୁ, ଦେଖୁ, ଆନାଲିସିସ୍ କରିକି ଜାଣୁ। କିନ୍ତୁ ତା'ଠାରୁ ସୁପର ହେଉଛନ୍ତି ଯିଏକି ବୃହସ୍ପତି। ବୃହସ୍ପତି ହେଉଛନ୍ତି ୱିଜଡମ୍। ଗୋଟେ ବ୍ୟକ୍ତି ଭିତରେ ଡାଟା ଆଉ ୱିଜଡମ୍, ନଲେଜ୍ ଆଉ ୱିଜଡମ୍, ଏଇ ଦୁଇଟାରେ ବହୁତ ଫରକ ଅଛି। ଡାଟା ହେଉଛି ସାଙ୍ଗେ ସାଙ୍ଗେ ଆମେ ଯେଉଁଠୁ ସବୁ କଲେକ୍ଟ କରିକି କାଠାରୁ ପଚାରି ବୁଝିକି ଜାଣୁ, ଯେଉଁଟାକି ବୁଦ୍ଧ ଗ୍ରହ କରିଥାନ୍ତି। ଯେଉଁମାନଙ୍କ ଜାତକରେ ବୁଦ୍ଧ ଗ୍ରହ ବହୁତ ଭଲରେ ଥାଆନ୍ତି, ସେମାନେ ବହୁତ କଲେକ୍ସନ୍ କରନ୍ତି, ସାଙ୍ଗେ ସାଙ୍ଗେ ଜାଣିଦିଅନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ୱିଜଡମ୍ ଭଲ ଥାଏ ହେଉଛନ୍ତି ଇଏ ହେଉଛନ୍ତି ଯିଏକି ବୃହସ୍ପତିଙ୍କର କାମ। ବୃହସ୍ପତି ହେଲେ ବୃଦ୍ଧ ଗୁରୁ, ବହୁତ ଦେବତାଙ୍କ ଗୁରୁ, ତାଙ୍କ ଭିତରେ ଅପରଯ୍ୟାପ୍ତ ଅସୀମ ଜ୍ଞାନ ଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଭିତରେ ବହୁତ ନଲେଜ୍ ଥାଏ, ସେ ଡାଟା କ'ଣ ସେ ତାକୁ ଜାଣିବା ଠାରୁ ସେ ତା'ର ଜ୍ଞାନ ଅଛି, ସେ ମୁଁ ଏଇଟା ଜାଣିଛି ଏଇଟା ଠିକ୍, ମୋତେ ଆଉ କିଛି ଦେଖା ନା, ମୁଁ ଶୁଣିବାର ନାହିଁ, ମୋ ଭିତର କନ୍ସାଇନ୍ କହୁଛି ଏଇଟା ଠିକ୍ ମୁଁ କରିବି। ସେଇଭଳିଆ ବହୁତ ପୁରୁଣା ଲୋକ ଅଛନ୍ତି, ସେ କିଛି ବୁଝନ୍ତିନି, ସେମାନେ ଘଣ୍ଟେ ଘଣ୍ଟେ ବସିକି ଅନଲାଇନ୍ରେ ରୁହନ୍ତିନି, ଫୋନ୍ ଦେଖନ୍ତିନି, କିଛି ଜାଣିନି, ଯେଉଁଟା ସରଳ ଭାବରେ କହିଦେବେ ସେଇ କାର୍ଯ୍ୟ କରିକି ସେମାନେ ସକ୍ସେସ୍ ହୋଇଛନ୍ତି। ଯେଉଁମାନଙ୍କର ୱିଜଡମ୍ ଭଲ ଥାଏ, ଯେଉଁମାନଙ୍କ ଜାତକରେ ବୃହସ୍ପତି ଭଲ ଥାଆନ୍ତି। ଆପଣ ଯଦି ବୁଦ୍ଧିରେ କିଛି ଏପଟ ସେପଟ ହେଉଛି, ପାଠ ପଢ଼ିବାକୁ ଆଗ୍ରହ ହେଉନି, ବୁଦ୍ଧି ଠିକ୍ ଭାବରେ ଲଗାଇ ପାରୁନାହାନ୍ତି, ଗଣେଶ ରୁଦ୍ରାକ୍ଷକୁ ଆପଣ ଗଣେଶ ଭଗବାନ ପାଖରେ, ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ଦେଖିବେ ଏ ଦିଗରୁ ଲାଭ ପାଇବେ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।